ପରବର୍ତ୍ତୀ ଦେବୀଙ୍କ ବିଷୟରେ ଆଲୋଚନା କରିବା ସିଦ୍ଧିଦାତ୍ରୀଙ୍କ ବିଷୟରେ ଯେମିତିକି ଆମେ ଆଲୋଚନା କରୁଛନ୍ତି ପ୍ରଥମମ ଶୈଳପୁତ୍ରୀ ଦ୍ୱିତୀୟମ ବ୍ରହ୍ମଚାରିଣୀ ତୃତୀୟମ ଚନ୍ଦ୍ରଘଣ୍ଟା କୁଷ୍ପାଣ୍ଡା ଚତୁର୍ଥ ଦିନରେ ପୂଜା କରାଯାଏ ସ୍କନ୍ଦ ମାତାଙ୍କୁ ପଞ୍ଚମ ଦିନରେ ପୂଜା କରନ୍ତି ଏବଂ ଷଷ୍ଠ ଦିନରେ କାତ୍ୟାୟନୀଙ୍କ ପୂଜା କରନ୍ତୁ ଏବଂ କାଳରାତ୍ରିଙ୍କ ପୂଜା ବିଶେଷ କରି ସପ୍ତମ ଦିନରେ ପୂଜା କରାଯାଏ ଅଷ୍ଟମ ଦିନରେ ମହାଗୌରୀଙ୍କର ପୂଜା କରାଯାଏ ଏବଂ ନବମ ଦିନରେ ସିଦ୍ଧିଦାତ୍ରୀ ପ୍ରତ୍ୟେକ ଆପଣ ଯାହାବି ଦୁର୍ଗାଙ୍କୁ ପୂଜା କରିଛନ୍ତି ଶେଷ ଦୁର୍ଗା ଆପଣଙ୍କର ସିଦ୍ଧିଦାତ୍ରୀ ପ୍ରତ୍ୟେକ ପୂଜା ଆପଣଙ୍କର ସିଦ୍ଧି ହେବା ପାଇଁ ସିଦ୍ଧିଦାତ୍ରୀଙ୍କ ପୂଜା ଆପଣ କରିବା ଦରକାର ବିଶେଷ କରି ମୋକ୍ଷ ପ୍ରାପ୍ତି ପାଇଁ ଯଦି ଧାର୍ମିକ ଆପଣ ଅଛନ୍ତି କିଛି ଧାର୍ମିକ ଅନୁଷ୍ଠାନ ଆପଣ କରୁଛନ୍ତି କିମ୍ବା ଆପଣଙ୍କର ଧର୍ମ କାର୍ଯ୍ୟ କିଛି କରୁଛନ୍ତି କିମ୍ବା ଆପଣ ସାଧନା ଲାଇନ୍ରେ ଅଛନ୍ତି ତାହେଲେ ଆପଣଙ୍କୁ ସିଦ୍ଧିଦାତ୍ରୀଙ୍କ ବିଶେଷ ପୂଜା କରିବା ଦରକାର ଆପଣଙ୍କୁ ସିଦ୍ଧିଦାତ୍ରୀଙ୍କ ପୂଜା ବିଶେଷ କରି କେତୁ ଗ୍ରହଙ୍କ ପାଇଁ କରାଯାଏ ଆପଣଙ୍କୁ ବିଶେଷ କରି ସାଂସାରିକ ଜୀବନରେ ତିକ୍ତତା ଆସିଯାଇଛି ଆପଣ କିଛି ସାଧନା କରିବାକୁ ଚାହୁଁଛନ୍ତି କିଛି ମନ୍ତ୍ର ଜପ କରିବାକୁ ଚାହୁଁଛନ୍ତି କିଛି ଦୀକ୍ଷା ନେବାକୁ ଚାହୁଁଛନ୍ତି ଆପଣ ସେଥିପାଇଁ ସିଦ୍ଧିଦାତ୍ରୀ ନବମୀ ଦିନ ଆପଣ ଜପ କରିପାରିବେ ସିଦ୍ଧିଦାତ୍ରୀଙ୍କର ବିଶେଷ ବୀଜ ମନ୍ତ୍ରକୁ ଓଂ ହ୍ରୀଂ କ୍ଲିଂ ଏଂ ସିଦ୍ଧୈ ନମଃ ଏ ମନ୍ତ୍ରକୁ ଆପଣ ଜପ କରିପାରିବେ ସିଦ୍ଧିଦାତ୍ରୀଙ୍କ ବିଶେଷ ଉପଚାର ପୂଜା କେତୁଙ୍କର ବିଶେଷ ଆପଣଙ୍କର ଦେବୀ ମଧ୍ୟ ରହୁଛନ୍ତି ଓଂ ହ୍ରୀଂ କ୍ଲିଂ ଏଂ ସିଦ୍ଧୈ ନମଃ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ ନବମୀ ଦିନ ସିଦ୍ଧିଦାତ୍ରୀଙ୍କର ବିଶେଷ ଉପଚାର ପୂଜା କେତୁଙ୍କ ପାଇଁ ବିଶେଷ ଭାବରେ କରାଯାଏ ପ୍ରତ୍ୟେକ ଫୁଲ ଏବଂ ପ୍ରତ୍ୟେକ ଫଳ ପୁଷ୍ପ ମିଷ୍ଟାନ୍ନ ଆପଣ ଭୋଗ କରିପାରିବେ ଦେବୀଙ୍କୁ କିନ୍ତୁ ଅମୃତବେଳା ପୂଜାର ପ୍ରାରମ୍ଭ ଆପଣ କରନ୍ତୁ ଦେଖନ୍ତୁ କ'ଣ ମୁହୂର୍ତ୍ତ ବର୍ତ୍ତମାନ ଚାଲିଛି ଅମୃତବେଳା କିମ୍ବା ଆପଣଙ୍କୁ ମହେନ୍ଦ୍ର ବେଳାରେ ପୂଜା ଆରମ୍ଭ କରନ୍ତୁ ଧୂପ ଦୀପ ନୈବେଦ୍ୟ ଅକ୍ଷତ ଫଳ ପୁଷ୍ପ ଆପଣ ଦେଇପାରିବେ ପ୍ରତ୍ୟେକ ଫଳ ପ୍ରତ୍ୟେକ ପୁଷ୍ପ ସମର୍ପଣ କରିପାରିବେ ଯାହା ବି ଆପଣଙ୍କ ଇଚ୍ଛା ହେଉଛି ଯାହା ବି ମାନସିକ ଆପଣ ରଖିଛନ୍ତି ଦେବୀଙ୍କୁ ସମର୍ପଣ ଆପଣ କରିପାରିବେ ଏବଂ ଆପଣଙ୍କୁ ବହୁତ ଆଶୀର୍ବାଦ ପାଇବା ପାଇଁ କେତୁଙ୍କର ବୀଜ ମନ୍ତ୍ର ଓଂ ପ୍ରାଂ ପ୍ରିଂ ପ୍ରୋଂ ସହ କେତବେ ନମକୁ ମଧ୍ୟ ଜପ କରନ୍ତୁ ଏବଂ ସିଦ୍ଧିଦାତ୍ରୀଙ୍କର ବିଶେଷ ବୀଜ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ ଓଂ ହ୍ରିଂ ଏଂ ସିଦ୍ଧୈ ନମଃ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି କିଛି ତିକ୍ତତା ଆସୁଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ତିକ୍ତତା ଆସୁଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଡିଟାଚମେଣ୍ଟ ବଢ଼ିଯାଉଛି ଏବଂ କିଛି ଅଶାନ୍ତି ବଢ଼ିଯାଉଛି ଆପଣଙ୍କ ଜୀବନରେ ସେଥିପାଇଁ ଆପଣ ଏ ମନ୍ତ୍ରକୁ ଆପଣ ଜପ କରିପାରିବେ ସିଦ୍ଧିଦାତ୍ରୀଙ୍କର ବିଶେଷ ଉପଚାର ପୂଜା କରନ୍ତୁ ଏବଂ ହେଲ୍ଥକୁ ଇସ୍ୟୁକୁ ନେଇକି ମଧ୍ୟ ଆକସ୍ମିକ ଘଟଣା ଦୁର୍ଘଟଣାକୁ ନେଇକି ମଧ୍ୟ ସମସ୍ୟା ଆସେ ଯଦି ଆପଣଙ୍କ ଜାତକରେ କେତୁ ଗ୍ରହ ଖରାପ ଅଛି ଯଦି କେତୁ ମଙ୍ଗଳ ସହିତ ଯୁକ୍ତ ଅଛି ତାହେଲେ ଅଙ୍ଗାରକ ଯୋଗ ଆପଣଙ୍କ ଜାତକରେ ରହିବ ଅଧିକା ଏଗ୍ରେସନ୍ ଆପଣଙ୍କ ଭିତରେ ରହିବ ଅନିୟନ୍ତ୍ରିତ ଗ୍ରହ ଆପଣଙ୍କ ଭିତରେ ରହିବ ସର୍ଟ ଟେମ୍ପର୍ଡ ଆପଣ ରହିବେ କଥା କଥାରେ ଆପଣ ଶୀଘ୍ର ରାଗିଯିବେ ଏବଂ ଯଦି ଆପଣଙ୍କ ଜାତକରେ କେତୁ ଆପଣଙ୍କର ଚନ୍ଦ୍ର ସହିତ ଯୁକ୍ତ ଅଛି ତାହେଲେ ଆପଣଙ୍କୁ ଡିସିସନ୍ ନେବାରେ ଅସୁବିଧା ହେବ ଅଣ୍ଡର କନ୍ଫିଡେନ୍ସ ରହିବେ ପ୍ରତ୍ୟେକ ସମୟରେ କିଛି ପରିସ୍ଥିତି ଆସିବ ଯେଉଁ ପରିସ୍ଥିତିରେ ଆପଣଙ୍କୁ ଶୀଘ୍ର ଡିସିସନ୍ ନେବାର ଅଛି କିନ୍ତୁ ଡିସିସନ୍ ଆପଣ ଠିକ୍ ଭାବରେ ନେଇପାରିବେ ନାହିଁ ବିଳମ୍ବ ଆପଣଙ୍କୁ ରହିବ ଯେଉଁଥିପାଇଁ କି ଆପଣଙ୍କୁ ଖରାପ ରହିବ ଆପଣ ସେ ଅପରଚ୍ୟୁନିଟିର ଫାଇଦା ନେଇପାରିବେ ନାହିଁ ଏବଂ ଆପଣଙ୍କୁ ସେ ସଫଳତା ମିଳିବ ନାହିଁ ସେଥିପାଇଁ ସିଦ୍ଧିଦାତ୍ରୀଙ୍କ ବିଶେଷ ପୂଜା ନବରାତ୍ରିର ନବମୀ ଦିନ ଆପଣ କରନ୍ତୁ ଆପଣଙ୍କ କେତୁ ଗ୍ରହ ଶାନ୍ତି ହୋଇପାରିବେ ସିଦ୍ଧିଦାତ୍ରୀଙ୍କ ଯଦି ଆପଣ ପୂଜା କରୁଛନ୍ତି ବିଶେଷ ବୀଜ ମନ୍ତ୍ର ଆଉଥରେ ଶୁଣନ୍ତୁ ଓଂ ହ୍ରିଂ କ୍ରିଂ ଏଂ ସିଦ୍ଧୈ ନମଃ ଏ ମନ୍ତ୍ରକୁ ଆପଣ ଜପ କରିପାରିବେ ଆପଣଙ୍କର ସିଦ୍ଧିଦାତ୍ରୀଙ୍କର ବିଶେଷ ଉପଚାର ପୂଜା ଆପଣ କରନ୍ତୁ କିମ୍ବା ପଞ୍ଚ ଉପଚାର ପୂଜା ଧୂପ ଦୀପ ନୈବେଦ୍ୟ ଅକ୍ଷତ ଫଳ ପୁଷ୍ପ ଦେଇକି ଆପଣ ପୂଜା କରନ୍ତୁ କେତୁ ଗ୍ରହର ଶାନ୍ତି ଆପଣ କରିପାରିବେ ଏବଂ କେତୁ ଜନ୍ତ ଯାହା ବି ସମସ୍ୟା ଆସୁଛି ପାରିବାରିକ ଜୀବନ ପ୍ରତି ଆପଣଙ୍କର ଇଚ୍ଛା ରହୁନାହିଁ ଏବଂ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆକସ୍ମିକ ଭାବରେ ଦେଖୁଛନ୍ତି ଏବଂ ପରିବାରରେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହୁଛି ଏବଂ କିଛି ଉନ୍ନତି ମଧ୍ୟ ଆପଣ ଲକ୍ଷ୍ୟ କରୁନାହାନ୍ତି ଏସବୁ ପ୍ରତିକାର ଆପଣ କରନ୍ତୁ ସିଦ୍ଧିଦାତ୍ରୀଙ୍କର ପୂଜା କରନ୍ତୁ ନବମୀ ଦିନ ବହୁତ ଭଲ ସଫଳତା ମିଳିପାରିବ ଏବଂ ନବମୀ ଦିନ ବିଶେଷ କରି ମଧ୍ୟ ଆପଣ ମନ୍ତ୍ର ଜପ କରିପାରିବେ ଏ ସିଦ୍ଧିଦାତ୍ରୀଙ୍କର ମନ୍ତ୍ର ଏବଂ କେତୁଙ୍କ ମନ୍ତ୍ର ତା ସହିତ ମଧ୍ୟ ସ୍ତୋତ୍ର ଆପଣ ପଢ଼ିପାରିବେ ଚଣ୍ଡୀ କବଚକୁ ବିଶେଷ ଭାବରେ ପାଠ କରିପାରିବେ ରାତ୍ରି ସୂକ୍ତକୁ ପାଠ କରିପାରିବେ ଏବଂ ଅର୍ଗଳା କିଳକକୁ ମଧ୍ୟ ପାଠ କରିପାରିବେ ନ୍ୟାସ ସହିତ ଏବଂ ସାପୋଦ୍ଧାର ମନ୍ତ୍ରକୁ ଯଦି ପାରୁଛନ୍ତି ଜପ କରନ୍ତୁ ଏବଂ ସିଦ୍ଧକୁଞ୍ଜିକା ସ୍ତୋତ୍ରକୁ ମଧ୍ୟ ଆପଣ ଯଦି ପାରୁଛନ୍ତି ପାଠ କରନ୍ତୁ ଆପଣଙ୍କର ମାନସିକ ସ୍ଥିତି ଯାହା ରହୁଛି ମାନସିକ ସ୍ତରରେ ଆପଣ ଚିନ୍ତା କରୁଛନ୍ତି ନବରାତ୍ରର ନବଦେବୀଙ୍କର ଆପଣଙ୍କୁ ନବଦୁର୍ଗାଙ୍କ ଆପଣଙ୍କ ଆଶୀର୍ବାଦ ମିଳିବ ପୂର୍ଣ୍ଣ ଭାବରେ ଆପଣ ପାଇପାରିବେ ଯାହା ବି ଇଚ୍ଛା ଅଛି ଆପଣଙ୍କର ଯାହା ବି କିଛି ସଂଘର୍ଷ କରୁଛନ୍ତି ସାଂସାରିକ ଜୀବନରେ ପାରିବାରିକ ଜୀବନରେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ସଫଳତା ମିଳିବ ବହୁତ ଭଲ ଦେବୀ କୃପା ଆପଣଙ୍କୁ ମିଳିପାରିବ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।